ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ। ମୁଁ ସୁଭାଶିଷ। ଆଜି ଆମ ନାଗେଶ୍ୱର ନ୍ୟୁଜ୍, ଆମ କବି ଆମ ଲେଖକ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ କେଉଁଝର ଜିଲ୍ଲା ଅନ୍ତର୍ଗତ ହାଟଡି ବ୍ଲକ ପନ୍ଦାଡ଼ ଗ୍ରାମସ୍ଥିତ କବି ବନମାଳୀ ଜେନାଙ୍କ ବାସଭବନରେ। 1968 ମସିହାରେ ପିତା ସ୍ୱର୍ଗତ ଗୋପାଳ ଚରଣ ଜେନା, ମାତା ସ୍ୱର୍ଗତା ଅଧିକ ଜେନାଙ୍କ କୋଳମଣ୍ଡନ କରି ଜନ୍ମ ନିଅନ୍ତି ବନମାଳୀ। ତେବେ ଆସନ୍ତୁ ଦେଖିବା ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ। ଏଇ ଆମରି ପନ୍ଦାଡ଼ ଗାଁ, ଭୁଲି ନାହିଁ, ଭୁଲିବି ନାହିଁ କେବେ ତାର ସ୍ମୃତି ଆଉ ମଧୁରତାର ମହକ ମୋହ, ତାର ମୋହ ମାୟା। ହେ ସମୟ, ବୟସକୁ ମୋର ନେଲ ଚୋରେଇ। ହେ ସମୟ, ବୟସକୁ ମୋର ନେଲ ଚୋରେଇ, କୋ ସିନ୍ଧୁକରେ ଦେଲ ଲୁଚେଇ। ବିଦ୍ୟାଳୟରେ ପଢ଼ିଛି ମୁଁ ପାଠ, ଏଇ ବିଦ୍ୟାଳୟରେ ପଢ଼ିଛି ମୁଁ ପାଠ, 5 ଜଣରେ ଆଜି ହୋଇଛି ଖ୍ୟାତ, 5 ଜଣରେ ଆଜି ହୋଇଛି ଖ୍ୟାତ। ସମୟ ତାଳରେ କର୍ମ କରି ମୁହିଁ, ସମୟ ତାଳରେ କର୍ମ କରି ମୁହିଁ, ସମୟ ସଙ୍ଗରେ ବସିଛି ମିତ, ସମୟ ସଙ୍ଗରେ ବସିଛି ମିତ। ବିଦ୍ୟାଳୟ ଅଟେ ଦେବାଳୟ, ବିଦ୍ୟାଳୟ ଅଟେ ଦେବାଳୟ, ସାଧୁ ମୁନିଙ୍କର ମତ। ଜିଇଥିବା ଯାଏ ଏ ବାଣୀ ପୀଠକୁ କରୁଥିବି ସଦା ପ୍ରଣିପାତ, କରୁଥିବି ସଦା ପ୍ରଣିପାତ। ତୁମେ ଗତି ମୁକ୍ତି, ତୁମେ ସତ୍ୟ ଶାନ୍ତି, ତୁମେ ଗତି ମୁକ୍ତି, ତୁମେ ସତ୍ୟ ଶାନ୍ତି। ବିପଦେ ଆପଦେ ରଖ ଏ ବିଶ୍ୱକୁ, ବିପଦ ଆପଦେ ରଖ ଏ ବିଶ୍ୱକୁ। ଦୁଷ୍ଟ ସଂହାରୀ ଉଶ୍ୱାସ ମହିକୁ, ଦୁଷ୍ଟ ସଂହାରୀ ଉଶ୍ୱାସ ମହିକୁ ହୁଅବାରେ ହେ ସହାୟ, ହୁଅବାରେ ହେ ସହାୟ। ନମୋ ନମ ସର୍ବେଶ୍ୱରାୟ, ନମୋ ନମ ସର୍ବେଶ୍ୱରାୟ, ନମୋ ନମ ସର୍ବେଶ୍ୱରାୟ। ଏଇଟା ପନ୍ଦାଡ଼ ଗାଁ, କେଉଁଝର ଜିଲ୍ଲା ଅନ୍ତର୍ଗତ। ଇଏ ମା ଜଗଧାତ୍ରୀ, ଇଏ ଜଗଧାତ୍ରୀ ମା ତାରିଣୀଙ୍କର ମନ୍ଦିର। ଖୁବ୍ ପ୍ରସିଦ୍ଧ ଏ ମନ୍ଦିର। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ମାଙ୍କର ପୂଜାର୍ଚ୍ଚନା ହୁଏ। ରାଜ୍ୟରୁ, ଜିଲ୍ଲା ବାହାରୁ ହଜାର ହଜାର ଭକ୍ତମାନେ ଆସି ଏଠି ଯୋଗଦାନ କରନ୍ତି। ମାଙ୍କର ମହିମା ଅନେକ କିଛି ଅଛି। ମୁଁ ଜଗଧାତ୍ରୀ ମା ତାରିଣୀଙ୍କ ପାଇଁ ଏ ଭଜନଟି ମୁଁ ଲେଖିଛି। ଏ ଭଜନଟି ମୁଁ ଏବେ ପାଠ କରୁଛି। ତୋର ଅନେକ ରୂପ ମା, ତୋର ଅନେକ ନା, ତୋର ଅନେକ ରୂପ ମା, ତୋର ଅନେକ ନା। ବିଜେ ହୋଇ ତୁ ମା ଧନ୍ୟ କରିଛୁ, ବିଜେ ହୋଇ ତୁ ମା ଧନ୍ୟ କରିଛୁ ଆମ ଏ ପନ୍ଦାଡ଼ ଗାଁ, ଆମ ଏ ପନ୍ଦାଡ଼ ଗାଁ। ଆଚ୍ଛା, ବନମାଳୀ ବାବୁ ଜଣେ ଭଲ କବି, ଜଣେ ଲେଖକ। ସେ ମାଙ୍କ ଉପରେ ଗୋଟେ ବହୁତ ବଢ଼ିଆ ଭଜନ ବି ଲେଖିଛନ୍ତି, ଗୋଟେ କାହିଁ ଅନେକ ବି ଲେଖିଛନ୍ତି। ତ ସେ ବିଷୟରେ କ'ଣ କହିବେ? ବହୁତ ଖୁସି ଲାଗୁଛି ଏଇ ଭଜନ ଲେଖିବାର। ତାଙ୍କୁ ବହୁତ, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଆସୁଛି। ତାଙ୍କୁ ଆମେ ବହୁତ ପ୍ରଶଂସା କରୁଛୁ। ସେ ଆମ ଗାଁର ପିଲା, ଆମଠୁ ବୟସ ବହୁତ କମ। ସେ ଭଜନ ଲେଖୁଛି, ସବୁ କିଛି କରୁଛି। ଆମେ ଏଠି ଗାଁ ଭଜନ କରୁଛୁ। ସେ ଆପଣମାନଙ୍କୁ ଆଣିକି ଉପସ୍ଥିତ କରିଛି। ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ଧନ୍ୟବାଦ। ଜୟ ମାତା। ଆନନ୍ଦ ଜୀବନ DAV international school, standard 1, standard 2ରେ ପଢ଼ୁଅଛି। ବନମାଳୀ ସାର୍ଙ୍କ ଏକ ଉତ୍ତମ ଛାତ୍ର ଅଟେ। ପନ୍ଦାଡ଼ ଗ୍ରାମ ପଞ୍ଚାୟତ ମଧ୍ୟେ ଆମ ଏ ଗାଁ ପୋଡ଼ାସିଙ୍ଗିଡ଼ି, ପାହାଡ଼ ପାଦରେ ଶୋଭା ବଢ଼ଇ ଗଛଲତା ଧାଡ଼ିକି ଧାଡ଼ି। ମା ରାମଚଣ୍ଡୀ ହୋଇଣ ବିଜେ ରହିଛନ୍ତି କେଉଁ କାଳରୁ, ମା ରାମଚଣ୍ଡୀ ହୋଇଣ ବିଜେ ରହିଛନ୍ତି କେଉଁ କାଳରୁ। ସିଙ୍ଗିଡ଼ିଗଡ଼ ନାମେ ଖ୍ୟାତ ଜଣା କେନ୍ଦୁଝର ଇତିହାସରୁ, ସିଙ୍ଗିଡ଼ିଗଡ଼ ନାମେ ଜଣା ଖ୍ୟାତ କେନ୍ଦୁଝର ଇତିହାସରୁ। ସଂଗ୍ରହାଳୟ ଅଛି ଏଠି, ସଂଗ୍ରହାଳୟ ଅଛି ଏଠି, ଅଛି କେତେ ପ୍ରାଚୀନ ମୂର୍ତ୍ତି। ମୁକ ସାକ୍ଷୀ ଏଇ ମୁକୁଳା ଆକାଶ, ମୁକ ସାକ୍ଷୀ ଏଇ ମୁକୁଳା ଆକାଶ, କହୁଅଛି ଅତୀତ କୀର୍ତ୍ତି, କହୁଅଛି ଅତୀତ କୀର୍ତ୍ତି। ଇଏ ହେଉଛି ପନ୍ଦାଳ ପଞ୍ଚାୟତର ପୋଡ଼ାସିଙ୍ଗିରି ଗ୍ରାମ ଅନ୍ତର୍ଗତ ରାମଚଣ୍ଡୀ ମ୍ୟୁଜିୟମ। ଏଇ ପନ୍ଦାଳ ପଞ୍ଚାୟତରେ ଜନ୍ମ ନେଇଥିଲେ, ଏଇ ପନ୍ଦାଳ ପଞ୍ଚାୟତରେ ଜନ୍ମଗ୍ରହଣ କରିଛନ୍ତି କବି ବନମାଳୀ ଜେନା। କିମ୍ବଦନ୍ତୀ ଅନୁସାରେ ଆପଣ ଏ ଯେ ମୂର୍ତ୍ତି ଦେଖୁଛନ୍ତି, ଭଗ୍ନ ମୂର୍ତ୍ତି, ଏ ମୂର୍ତ୍ତିକୁ ଯେତେବେଳେ ମୁକୁନ୍ଦଦେବ ଶାସକ ଥିଲେ, ସେ ସମୟରେ କଳାପାହାଡ଼ ଏହି ମୂର୍ତ୍ତିକୁ ଭାଙ୍ଗିଥିବାର ଜଣାଯାଏ। ଏହି କାରୁକୀର୍ତ୍ତିକୁ ଦେଖିଲେ ଆମେ ଜାଣନ୍ତି ଅତୀତ ଇତିହାସର କଥା। ଏହି କାରୁକୀର୍ତ୍ତିକୁ ଦେଖିଲେ ଆମେ ଜାଣୁ ଅତୀତ ଇତିହାସର କଥା। କେତେ ଦିନ ଯାଏ ସମୟ ତାର ରହିଥିବ ଭାଙ୍ଗି ଏହି ନୀରବତା। ଏବେ ଆସନ୍ତୁ ଆମେ ଶୁଣିବା ଆଉ ଦେଖିବା ଏବଂ ଠିକ୍ ସେହି ସ୍ଥାନକୁ ଆସିବା ପୋଡ଼ାସିଙ୍ଗିଡ଼ିକୁ। ତାପରେ ଦେଖିଲେ ଆପଣ ନିଛକ ସତ୍ୟ ମଣିବେ ଏ ମ୍ୟୁଜିୟମ କେତେ ଶହ ବର୍ଷ ତଳରୁ କେଉଁ ଐତିହାସିକ ଯୁଗର ପ୍ରତ୍ନତତ୍ତ୍ୱକୁ ଉଦ୍ଧାର ପରେ ଆକୁ ସଂଗ୍ରହ କରାଯାଇଛି। କିନ୍ତୁ ମୁଁ ସାର୍ଙ୍କ ବିଷୟରେ ଯାହା ଜାଣିଛି, ସାର୍ ଜଣେ ସରଳ, ଅମାୟିକ ଏବଂ ଶିକ୍ଷାପ୍ରେମୀ ଏବଂ କଳାପ୍ରେମୀ ଲୋକ ଏବଂ ସେ ସବୁବେଳେ ତାଙ୍କ ସମୟକୁ ଶିକ୍ଷାର ଏବଂ ଓଡ଼ିଆ ଭାଷାର ଉନ୍ନତି ପାଇଁ ବିନିଯୋଗ କରିବା ପାଇଁ ଆଗ୍ରହୀ ଏବଂ ସେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ସେ ସମୟରେ ସେ ଶିକ୍ଷା ଓ କଳାରେ ସ୍ନାତକ ଡିଗ୍ରୀଧାରୀ ଏବଂ ସେ ତାଙ୍କର ଜୀବନର ସବୁ ମହାର୍ଘ ସମୟକୁ ଛୋଟ ଛୋଟ ପିଲାମାନଙ୍କର ଶୈକ୍ଷିକ ଉନ୍ନତି ପାଇଁ ବିନିଯୋଗ କରିଛନ୍ତି। ଜଣେ ଛାତ୍ର ବତ୍ସଳ। ବନାନୀ ଭିତରୁ ଯେତେ ରୂପ ଶ୍ରୀ ମଣିଷ କରୁଛି କ୍ଷତ, ବନାନୀ ଭିତର ଯେତେ ରୂପ ଶ୍ରୀ ମଣିଷ କରୁଛି କ୍ଷତ। କେତେ ଦିନ ଯାଏ ପ୍ରକୃତିକୁ ଧ୍ୱଂସ, କେତେ ଦିନ ଯାଏ ଏ ପ୍ରକୃତିକୁ ଧ୍ୱଂସ କରୁଥିବ ଏ କୁହତ, କରୁଥିବ ଏ କୁହତ। ହେ ବୀର ଶହୀଦ ତୁମକୁ ସଲାମ, ତୁମେ ଭାରତର ସୁଯୋଗ୍ୟ ସନ୍ତାନ, ତୁମ ପାଦେ ମୋର କୋଟି ପ୍ରଣାମ। ହେ ବୀର ଶହୀଦ ତୁମକୁ ସଲାମ। ସୀମାନ୍ତରେ ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ। ଜୟ ବଜରଙ୍ଗୀ ପଞ୍ଚମୁଖୀ ହନୁମାନ, ସକାଳ ସଞ୍ଜରେ ନୀତି କରଇ ଦର୍ଶନ, ତୁମ୍ଭ ଶ୍ରୀ ପୟରେ କରୁଛି ଜଣାଣ, ଜଗତ ହିତରେ ଯାଉ ମୋ ପରାଣ, ଜଗତ ହିତରେ ଯାଉ ମୋ ପରାଣ। ଗ୍ରାମ ମୁଣ୍ଡେ ରହି ବିପଦ ଏଡ଼େଇ ରଖିଥାଅ ସୁଖେ ଦୟା ତୁମ୍ଭେ ବହି, ଗ୍ରାମ ମୁଣ୍ଡେ ରହି ବିପଦ ଏଡ଼େଇ ରଖିଥାଅ ତୁମେ ଦୟା ତୁମ୍ଭେ ବହି। ବିପଦେ ଆପଦେ ସହାୟ ହୋଇଣ, ବିପଦେ ଆପଦେ ସହାୟ ହୋଇଣ, ସର୍ବସଙ୍କଟ କରମୋଚନ, ସର୍ବସୁକଟ କରମୋଚନ। ଜୟ ବଜରଙ୍ଗୀ ପଞ୍ଚମୁଖୀ ହନୁମାନ, ଜୟ ବଜରଙ୍ଗୀ ପଞ୍ଚମୁଖୀ। ପିଲାଦିନରେ ମୁଁ ଗାଁ ସ୍କୁଲ, ପନ୍ଦାଡ଼ ଗାଁ ସ୍କୁଲରେ ପାଠ ପଢ଼ୁଥିଲି। ତାପରେ ମୁଁ ହାତୋଡ଼ି ହାଇସ୍କୁଲରେ ପାଠ ପଢ଼ିଲି। ସେତେବେଳେ ରାସ୍ତାଘାଟର ସୁବିଧା ବି ନଥିଲା, ଖାଲି ପାଦରେ ଆମେ ଚାଲି ଚାଲି ଯାଉ ଗଣ୍ଡେ ପଖାଳ ଖାଇ, ପୁଣି ଫେରୁ 4ଟା ବେଳେ। ସେଠି ନଳକୂପର ପାଣି 2 ଚଳା ପିଇ ଫେରିଥାଉ। ଏଇଭଳି ଆମ ଜୀବନ ଆମେ ଆରମ୍ଭ କରିଛୁ। କଲେଜ ଜୀବନ, ବହୁତ କଲେଜ ଜୀବନ, ତାପରେ ହାଟୋଡ଼ି କଲେଜରେ ହାଇସ୍କୁଲ ପାସ୍ ପରେ ହାଟୋଡ଼ି ଜୀବନରେ ମୋର କଲେଜ ଜୀବନ ଆରମ୍ଭ ହୋଇଥିଲା। ତାପରେ +2 ପରେ +3 ସେଇଠାରେ ହିଁ ମୋର ଶେଷ କରିଥିଲି। ଆଉ ଅଧିକ ମୁଁ ପଢ଼ିପାରିନଥିଲି ଅର୍ଥର ଅଭାବରୁ। ତାପରେ ପାଠ ପଢ଼ା ପରେ ମୋତେ ହଠାତ୍ ଗୋଟେ ରାଜନୈତିକ ଭିତରକୁ ମୁଁ ପ୍ରବେଶ କଲି। ଯେତେବେଳେ ପ୍ରଥମେ ତ୍ରିସ୍ତରୀୟ ନିର୍ବାଚନ ଆରମ୍ଭ ହେଲା, ହାଟୋଡ଼ି ଜୋନ୍ରେ ମୋତେ ଜିଲ୍ଲା ପରିଷଦ ସଭ୍ୟ ରୂପେ କଂଗ୍ରେସ ତରଫରୁ ମାନ୍ୟବର ଜୟଦେବ ଜେନା ମୋତେ ଟିକେଟ୍ ଦେଇଥିଲେ। ସେଥିରେ ମୁଁ ଅକୃତ କାର୍ଯ୍ୟ ହେଲି, ସେଇଟା ଭାଗ୍ୟର ବିଡ଼ମ୍ବନା। ତାପରେ ମୁଁ ସେଇଠୁ ଅବ୍ୟାହତି ନେଲି ରାଜନୈତିକ ଜୀବନ। ମୋ ଲେଖନୀରେ ମୋ ଜୀବନ ହିଁ ଶେଷ କରିବି ବୋଲି ମୁଁ ସେଇଠୁ ଆରମ୍ଭ ଏବଂ ସେଇଥିରେ ମୁଁ ଲୀନ ହେବି ବୋଲି ଚାହିଁଛି। କାରଣ ଲେଖା ମାଧ୍ୟମରେ ମୋତେ ସବୁବେଳେ ମୋର ଚିରଦିନ ଅମର ରହିବା ପାଇଁ ଚାହେଁ। ଏ ସୃଷ୍ଟିକୁ ମୁଁ କିଛି ଦେଇଯିବାକୁ ଚାହେଁ ନୂତନ ପିଢ଼ିମାନଙ୍କୁ। ତା ଗାଈ ଗୋଠ ମୁରଲି ସୋନ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି। ବନମାଳୀ ଜେନାଙ୍କୁ ମୁଁ ଦୀର୍ଘ 20-25 ବର୍ଷ ହେଲା ଜାଣିଛି। ସେ ବହୁତ ସୁନ୍ଦର କବିତା ଲେଖନ୍ତି। ତାଙ୍କର ବହୁତ କବିତା ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ବାହାରିଛି। ଏ ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ସେ ଏଇ ସ୍କୁଲର ଛାତ୍ର ଥିଲେ, ଯାହାକୁ କୁହାଯାଏ ପୂର୍ବତନ ଛାତ୍ର। ଏବଂ ଆମର ଏଇ ସ୍କୁଲରେ ପ୍ରାୟ ପ୍ରତ୍ୟେକ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ନାଟକ ମଞ୍ଚସ୍ଥ କରାଯାଏ, କାହିଁକିନା ଏଥିରେ ଉଦ୍ଦେଶ୍ୟ ହେଉଛି ସାମାଜିକ ପରିବର୍ତ୍ତନ ଆଣିବା ଏବଂ ପିଲାମାନଙ୍କ ଭିତରେ ଯେଉଁ କଳା ଅଛି, ଯେଉଁ ଜ୍ଞାନ ଅଛି, ତା'ର ଉନ୍ମେଷ ସାଧନ କରିବା। ତେଣୁ ସେହି ଉପଲକ୍ଷେ ଆମେ ପ୍ରାୟ ପ୍ରତ୍ୟେକ ବର୍ଷ 2004 ମସିହାରୁ ଆରମ୍ଭ କରି, 2004 ମସିହାରୁ ଏ ଯାବତ୍ ପ୍ରତ୍ୟେକ ବର୍ଷ ନାଟକ ପ୍ରଦର୍ଶନ କରି ଆସୁଅଛୁ। କ'ଣ କହିବେ? ଆପଣଙ୍କ ସ୍ୱାମୀ ଜଣେ ଭଲ କବି, ଜଣେ ଲେଖକ, କ'ଣ କହିବେ ତାଙ୍କ ବିଷୟରେ? ମୋ ସ୍ୱାମୀ ଭଲ ଲେଖନ୍ତି ଏବଂ ଯେଉଁଠି ବି ସମ୍ମିଳନୀ ହୁଏ, ସବୁଆଡ଼େ ବି ଯିବା ପାଇଁ ଆଗ୍ରହୀ ହୁଅନ୍ତି ଏବଂ ଯାଆନ୍ତି ଆଉ ପଢ଼ି ଆମେ ପାଠ ପଢ଼ି ଆମେ ବଡ଼ ହେବା ଦିନେ, ବଡ଼ ହେବା ଦିନେ, ମନେ ରଖି ଉଚ୍ଚ ଆଶା, ଆମେ ରେ ଓଡ଼ିଆ ଗଢ଼ିବା ଓଡ଼ିଶା। ଆମେ ରେ ଓଡ଼ିଆ ଗଢ଼ିବା ଓଡ଼ିଶା, ଲେଖି ପଢ଼ି ମାତୃଭାଷା, ଆମେ ଲେଖି ପଢ଼ି ମାତୃଭାଷା, ଆମ ମନେ ରଖି ଉଚ୍ଚ ଆଶା। ଆମ ମନେ ରଖି ଉଚ୍ଚ ଆଶା। 12 ମାସେ ପାଳୁ ସଦା 13 ପରବ, ଥିଲେ ଥାଉ ପଛେ ଆମ ଯେତେ ଅଭାବ। 12 ମାସେ ପାଳୁ ସଦା 13 ପରବ, ଥିଲେ ଥାଉ ପଛେ ଆମ ଯେତେ ଅଭାବ। ହଜିବାକୁ କେବେ ଦେବା ନାହିଁ ଆମେ, ହଜିବାକୁ କେବେ ଦେବା ନାହିଁ ଆମେ ଆମରି କୂଳ ବେଉସା।